ସାଙ୍ଗମାନେ ହାଏ ସାଙ୍ଗମାନେ ମୁଁ ଆସି ଯାଇଥିଲି ଟିକେ ଛାତ ଉପରକୁ ବୁଲିବା ପାଇଁ। ଚୁନଚୁନିଆ ମୁନିମାନିଆ ପାଗଟା ବହୁତ ଭଲ ଲାଗୁଥିଲା। ହେଇ ଲୋକ ମୋତେ ଖୋଜି ଖୋଜିକିନା ବାବୁ ବି ପଳେଇ ଆସିଲାଣି। ବାବୁ ଆସିବା ଦେଖିକି ମୁଁ ତାକୁ ଟିକେ ଛାତ ଉପରକୁ ନେଇଯାଇଥିଲି ବୁଲେଇବା ପାଇଁ। ହଠାତ୍ ବୁଲୁ ବୁଲୁ ଆମର ଆଖି ପଡ଼ିଲା ଦଳେ ମାଙ୍କଡ଼ ବସିଛନ୍ତି। ମାଙ୍କଡ଼ ଦେଖି ବାବୁ ଗୋଟେ ବାଡ଼ି ଧରିଥିଲା ସେମାନଙ୍କୁ ବାଡ଼େଇବା ପାଇଁ। ବୀରପଣ ଧରିଥିଲା ବାଡ଼ିଟିଏ ବାଡ଼େଇବ ବୋଲି, କିନ୍ତୁ ମାଙ୍କଡ଼ମାନେ ତ ଗଲେନି। ଓଲଟି ବାବୁ ଡରିଗଲା। ବାବୁ ଡରିକି ଆସିକି ମୋ କୋଳରେ କାଖେଇ ହେଇଗଲା। କାଖେଇ ସାରିବା ପରେ ହେଇଲୋ ମାଙ୍କଡ଼ମାନେ କୁଆଡ଼େ ଅଛନ୍ତି ବୋଲି ସେ ଅନଉଥିଲା। ଦେଖୁ ଦେଖୁ ମାଙ୍କଡ଼ମାନେ ଆମେ ପଛେ ପଛେ ପଳେଇ ଆସିଲେଣି। ଆମେ ଡରିକି ତଳକୁ ଆସିଲୁ। ତଳକୁ ଆସୁ ହେଇଲୋ ଆମ ପଛେ ପଛେ ମାଙ୍କଡ଼ ବି ପଳେଇ ଆସିଲାଣି। ମାଙ୍କଡ଼ ଆସିବା ଦେଖିକି ଆମେ 2 ଜଣ ଛାନିଆ ହେଇସାରିବା ବାବୁ ତାର ଘରକୁ ଚାଲିଗଲା। ମୁଁ ମୋର ରୋଷେଇରେ ଲାଗିଲି। ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ ଆପଣମାନେ ମାଙ୍କଡ଼କୁ ଡରନ୍ତି କି ନାହିଁ, ଆଉ ଆପଣଙ୍କ ଛୁଆମାନେ ଡରନ୍ତି ନା ନାହିଁ।